ହୋଇଗଲା କି ବିରୋଧୀ ଏକତା। ଗୋଟିଏ ମେଣ୍ଟରେ ଅଛନ୍ତି କିନ୍ତୁ କହୁଛନ୍ତି ଅଲଗା ଅଲଗା କଥା। ଆଦାନୀ ମାମଲାରେ କଂଗ୍ରେସ ଦାବି କରୁଛି ଜେପିସି ତଦନ୍ତ, ଶରଦ ପାୱାର କିନ୍ତୁ ଦେଉଛନ୍ତି ଭିନ୍ନ ମତ। ମାମଲା ଏବେ କଣ ହେବ ନା ବିରୋଧୀଙ୍କ ଟଣାଓଟରା ଭିତରେ ସବୁ ବନ୍ଦ ବାନ୍ଦ ହୋଇଯିବ। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆଦାନୀ ପ୍ରସଙ୍ଗକୁ ନେଇ ଧୋଇ ହୋଇଗଲା। କଂଗ୍ରେସ ସମେତ କିଛି ବିରୋଧୀ ଦଳ ଏହି ମାମଲାର ତଦନ୍ତ ସଂସଦୀୟ ଯୁଗ୍ମ କମିଟି ବା ଜେପିସି ତଦନ୍ତ ଦାବି କଲେ। ଏହି ପ୍ରସଙ୍ଗକୁ ନେଇ ଗୃହ କାର୍ଯ୍ୟ ପ୍ରବଳ ମାତ୍ରାରେ ବାଧିତ ହେଲା। ସେପଟେ ଶାସକ ମେଣ୍ଟ କଂଗ୍ରେସ ନେତା ରାହୁଲ ଗାନ୍ଧି ବିଦେଶରେ ଦେଇଥିବା ମନ୍ତବ୍ୟକୁ ଏକ ପ୍ରସଙ୍ଗ କଲେ। ସଂସଦର ଉଭୟ ଗୃହରେ ବିରୋଧୀ ଏବଂ ଟ୍ରେଜରୀ ବେଞ୍ଚର ଜିଦି କାରଣରୁ ସମୟ ପୂର୍ବରୁ ସଂସଦକୁ ବନ୍ଦ କରି ଦିଆଗଲା। ତେବେ ଆଦାନୀ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଏକତା ପ୍ରସଙ୍ଗରେ ଏବେ ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଏନ୍ସିପି ନେତା ଶରଦ ପାୱାର ଜେପିସି ତଦନ୍ତ କରାଗଲେ କୌଣସି ଫାଇଦା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସଂସଦରେ ବିଜେପିର ସଂଖ୍ୟାଗରିଷ୍ଠତା ଥିବା କାରଣରୁ ଜେପିସିରେ ଏହାର ଅଧ୍ୟକ୍ଷ ସମେତ ଅଧିକ ସଦସ୍ୟ ରହିବେ, ତେଣୁ ତଦନ୍ତ ଏକପାଖିଆ ହୋଇଯିବ। ସେହି କାରଣରୁ ଆଦାନୀ ମାମଲାର ତଦନ୍ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କରାଯିବା ଦରକାର ବୋଲି ସେ ମତ ଦେଇଛନ୍ତି। हमारे सब अपोजिशन के साथियों ने की ये बात सच है। हमारे पार्टी के भी प्रतिनिधि उस मीटिंग के थे, ये भी बात सच है। मगर हमें ऐसे लगता है कि जेपीसी का जो कंपोजिशन होगा, ये कंपोजिशन में समझो 21 सदस्य की जेपीसी हो तो इसमें 15 लोग रूलिंग पार्टी के रहेंगे और 5 या 6 लोग अपोजिशन के रहेगी। तो जहाँ ओवरवेलमिंग मेजोरिटी रूलिंग पार्टी की है, वहाँ देश के सामने सच्चाई क्या है, वो कहाँ तक आएगी, इस बारे में कोई भी आसन का फायदा कर सकता है। और इसलिए हमारा कहना ये है कि इससे दूसरा एक अल्टरनेटिव सुप्रीम कोर्ट ने दिया है, वो खुद कमिटी अपॉइंट करना चाहते हैं कि उन्होंने, तो शायद ବର୍ତ୍ତମାନ ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ଦଳ ଏନ୍ସିପି, ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ ଏବଂ କଂଗ୍ରେସ ଗୋଟିଏ ମେଣ୍ଟରେ ଅଛନ୍ତି। ଶିବସେନା ବିଭାଜନ ପୂର୍ବରୁ ଏହି ଗୋଷ୍ଠୀ ହିଁ ସେଠାରେ ସରକାର ଚଳାଉଥିଲେ। ଆଗକୁ ବିଜେପି ବିରୋଧରେ ଏକାଠି ହେବା ଲାଗି ଅନେକ ଜାତୀୟ ଓ ଆଞ୍ଚଳିକ ଦଳ ସଜବାଜ ହେଉଛନ୍ତି। ଏବେ ଆଦାନୀ ପ୍ରସଙ୍ଗରେ ଶରଦ ପାୱାର ଭିନ୍ନ ମତ ଦେବା ପରେ ବିରୋଧୀ ଏକତା ନେଇ ସଂଶୟ ସୃଷ୍ଟି ହୋଇଛି। ତଥାପି ବି ଶରଦ ଭିନ୍ନ ବୟାନ ଦେବାର ଅର୍ଥ ନୁହେଁ ଯେ ବିରୋଧୀ ଭାଗ ଭାଗ ହୋଇଯାଇଛନ୍ତି ବୋଲି କହିଛନ୍ତି ଉଦ୍ଧବ ଠାକରେ ଗୋଷ୍ଠୀ ଶିବସେନା ନେତା ସଞ୍ଜୟ ରାଉତ। ଜରୁର ଶରଦ ପାୱାର ସାହେବ କି ଭୂମିକା ଗୌତମ ଆଡ଼ାନୀ ଆଉ ଉନକେ ଉପର ଯେ ଯୋ ଇଲଜାମ ଲଗେ ହେ ଆଫ୍ଟର ହିଡେନବର୍ଗ ରିପୋର୍ଟ ଉସ ବାରେ ମେ ଉନକି ବାତ କହି ଶରଦ ପାୱାର ସାହେବ ନେ ୟେ କହା ହେ विपक्ष जेपीसी की मांग कर रहा है, लेकिन जेपीसी से कोई मतलब साध्य नहीं होगा। जेपीसी का चेयरमैन बीजेपी का होता है, जेपीसी के जो मेंबर्स होते हैं वो कमेटी के, उसमें बहुमत बीजेपी का होता है, तो जो उनको चाहिए वही रिपोर्ट वो बना देंगे। एक पर्याय दिया है, एक विकल्प है न्यायालय जांच, ये पवार साहब का कहना है। तो ठीक है, ये ममता बनर्जी हो या तृणमूल कांग्रेस या एनसीपी, अडानी के बारे में उनकी अलग राय है, हो सकती है अपनी राय, लेकिन उसका मतलब ये नहीं कि जो एकजुट है विपक्ष की उसमें कोई दरार आ जाए। कोई दरार नहीं आएगी, ना महाराष्ट्र में आएगी ना राष्ट्रीय स्तर पर आएगी। सीएम अयोध्या जा रहे हैं। ଆଦାନୀ ମାମଲାକୁ କଂଗ୍ରେସ ସାରା ଦେଶରେ ଏକ ପ୍ରସଙ୍ଗ କରିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ଏହି କଥା ଉଠାଇଛି। କଂଗ୍ରେସ କଥାରେ ଅନେକ ରାଜନୈତିକ ଦଳ ଏହି ପ୍ରସଙ୍ଗରେ ହଁ ମିଳାଇଛନ୍ତି, ମାତ୍ର ଏବେ ଶରଦ ପାୱାରଙ୍କ ବକ୍ତବ୍ୟ ଭିନ୍ନ କିଛି କଥା ବୟାନ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।